ହତ୍ୟାକାରୀ ପ୍ରେମିକ ଗିରଫ ପଥରରେ ଛେଚି ହତ୍ୟା ପରେ ବଜୁରୀରେ ପୋତିଥିଲା ମୃତଦେହ ଖୋର୍ଦ୍ଧା ତାପଙ୍ଗରେ ଚାଞ୍ଚଲ୍ୟ ସୁରକ୍ଷା ଲୋଡ଼ିଲେ କ୍ରସର ଶ୍ରମିକ ଛତ୍ରପୁର କାଉନସିଲର ଲକ୍ଷ୍ମୀ ଦତ୍ତ ହତ୍ୟା ମାମଲା ଫେରାର ବିଜେପି ନେତା କୃଷ୍ଣ ନାୟକଙ୍କ କାର୍ ଜବତ ପୁଲିସର କାର୍ଯ୍ୟାନୁଷ୍ଠାନକୁ ଦଳର ବିରୋଧ ସେପଟେ ପାଞ୍ଚ ଅଭିଯୁକ୍ତଙ୍କୁ ପଚରାଉଚରା ମଦ ଦୋକାନ ବନ୍ଦକୁ ନେଇ ବାଲିଆପାଳ ଇଡଦା ଗାଁରେ ତୁମୁଳ କାନ୍ଦ ବ୍ୟବସାୟୀଙ୍କ ମାଡ଼ରେ ପାଞ୍ଚରୁ ଅଧିକ ଲହୁ ଲୁହାଣ ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା ଉଚ୍ଚ ଗାଁରେ ପଡ଼ିନି ସାଂସଦଙ୍କ ପାଦ ଆଦର୍ଶ ପଞ୍ଚାୟତରେ ଅଟକିଛି ବିକାଶ ଖୋର୍ଦ୍ଧା ପାରି ଓଡ଼ରଡ଼େ ପ୍ରବଳ ଅସନ୍ତୋଷ ଇନ୍ଦିରା ଆବାସ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କଲେ ସରପଞ୍ଚ ଏବଂ ଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଶିଳ୍ପ ସହର ଅନୁଗୁଳର ବାସଚିତି ସ୍ଥାନରେ ପୂଜା ପାଇବେ ଧନଦାତ୍ରୀ ପୂଜା ଆୟୋଜନ ପୁଲିସ ଜାଗ ସତରରେ ଭସାଣ ନମସ୍କାର ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା ସମ୍ପୂର୍ଣ୍ଣ ଖବରକୁ ଆସିବା କ୍ରସରର ବଜୁରୀ ଗଦା ଭିତରୁ ମିଳିଲା ମୃତଦେହ ପ୍ରେମିକାକୁ ପଥରରେ ଛେଚି ହତ୍ୟା କରିବା ପରେ ମୃତଦେହକୁ ବଜୁରୀରେ ପୋତି ଦେଇଥିଲା ହତ୍ୟାକାରୀ ପ୍ରେମିକ ଏହି ନାରକୀୟ କାଣ୍ଡର ପର୍ଦ୍ଦାଫାସ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ ମର୍ଡରକୁ ନେଇ ଖୋର୍ଦ୍ଧା ତାପଙ୍ଗରେ ଚାଞ୍ଚଲ୍ୟ ଖେଳିଯାଇଛି ସେପଟେ ସୁରକ୍ଷା ଦାବି କରିଛନ୍ତି କ୍ରସରରେ କାମ କରୁଥିବା ଶ୍ରମିକ ଖୋର୍ଦ୍ଧା ତାପଙ୍ଗ ନିକଟରେ ମାନ୍ଧାତା କ୍ରସର ଏଇଠି ହିଁ ବର୍ଷେ ହେବ ହାଇୱା ଡ୍ରାଇଭର ଭାବେ କାମ କରୁଥିଲା ଯାଜପୁର ହରିପୁରର ଅକ୍ଷୟ କୁମାର ମଲ୍ଲିକ ଅକ୍ଷୟ ଚଣ୍ଡିଖୋଲ ନିକଟରେ ଥିବା ଏକ କ୍ରସରକୁ ମାଲ ନେଇ ଯିବାବେଳେ ସେଠାରେ ସୁକୁମାରୀ ସହ ସମ୍ପର୍କ ବଢ଼ାଇଥିଲା ଆଠ ମାସ ହେବ ହତ୍ୟାକାରୀ ଅକ୍ଷୟ ସୁକୁମାରୀକୁ ତାପଙ୍ଗ କ୍ରସରରେ ରଖିଥିଲା ଗତ 29 ତାରିଖରେ ସୁକୁମାରୀ ଓ ଅକ୍ଷୟ ମଧ୍ୟରେ ଝଗଡ଼ା ହୋଇଥିଲା ଓ ଅକ୍ଷୟ ସୁକୁମାରୀକୁ ପଥରରେ ଛେଚି ମାରିବା ପରେ ବଜୁରୀରେ ପୋତି ଦେଇଥିଲା ଏହି କଥା ସେ ଜେସିବି ଡ୍ରାଇଭରକୁ ଜଣାଇବା ପରେ ପୋଲିସ ହତ୍ୟାକାରୀ ପ୍ରେମିକ ଅକ୍ଷୟକୁ ଗିରଫ କରିଛି ଝିଅକୁ ନେଇକି ପଳେଇ ଗଲାଣି ବର୍ଷେ ହେଇଗଲାଣି ଏଇଠି ଆସି ସାର ରହୁଥିଲେ ଆଉ ଦୁର୍ଗା ପୂଜାର ବାହାରିଥିଲେ ଘରକୁ ଯିବା ନାଗି ସାର ଫୋନ କରିକି ମତେ କହିଥିଲେ ତାପରେ ଆମେ ଅନେଇଛୁ ସାର ଆସିବେ ବୋଲି ଝିଅ ଜୁଇଁ ଇଏ ସାର ଆଉ ଯାଇନାହାନ୍ତି ତାଙ୍କର ଏଠି ସାର ପିଟା ଝଗଡ଼ା ହେଇକିରି ଛୁଆକୁ ମୋର ମାରିକି ପକେଇ ଦେଇଛି ସେଠି ଆମର ଝଗଡ଼ା ହେଇଛି ଝଗଡ଼ା ହେଲା ବେଳେ ସମସ୍ତେ ଜାଣିଛନ୍ତି ମାମୁଁ ମାଇଁ ତାଙ୍କର ଜାଣିଛନ୍ତି ନିଜ ଆଖରେ ତା ଭାଇ ଗୋଟେ ଶଳା ଥିଲା ସିଏ ବି ଦେଖିଛି ନିଜ ଆଖିରେ ତାକୁ ବାଡ଼ିଲା ମତେ ପଥର ପାରିଲା ମତେ ଚାପଡ଼ା ପକେଇବାରୁ ମୁଁ ତାକୁ ମାରିଲି ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ଜଣେ ମାଜିଷ୍ଟ୍ରେଟ ଓ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ବଜୁରୀ ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା ସବୁଠୁ ଦୁଃଖଦାୟକ କଥା ହେଲା ଯେ ଝିଅର ମୃତଦେହକୁ ବଜୁରୀ ଭିତରୁ କାଢ଼ିଥିଲେ ବାପା ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି ଏଭଳିଆ ବିବେଚକାଣ୍ଡ ଆମେ କେବେ ଦେଖିନୁ ପୁଣି ଘର ଆଗ ଯେଉଁଠି ଅଛି ସେ ଘରର ଆଗ ସାମ୍ନାରେ ଏମିତି ଗୋଟେ କାଣ୍ଡ କରିଛି ବହୁତ ଏଇଟା ଆଜ୍ଞା ଦୁଃଖଦାୟକ ଏଭଳିଆ ଲୋକ ସବୁ ଆଉ ବି ଏରିଆରେ ଆସିଲେ ତାଙ୍କୁ ତାଙ୍କର କିଛି ଆଡ୍ରେସ୍ ରଖିକି ସେମାନଙ୍କୁ ରଖିବା କଥା ନହେଲେ ଏରିଆ ପାଇଁ ବି ମଧ୍ୟ ବିପଦ କାଲି ସେ ମାଲିକକୁ କହିକିରି ଫେରାର ହେଇଗଲା ଯେ ମୁଁ ଏମିତି ମୋ ସ୍ତ୍ରୀକି ମାରିଦେଇଛି ବୋଲି ଆମେ କାଲି ଗୋଟେ କେସ୍ କରିଛୁ 169 କେସ୍ ସଦର ଥାନାରେ ହେଇଛି 302-201 IPCରେ ଆଉ ଆଜି ମୁଦଲାକୁ ଧରିକିରି ଆସିଛୁ ମୁଦଲା ବର୍ତ୍ତମାନ ଯେଉଁଠି ମାରିଥିଲା ସେ ଜାଗା ଦେଖେଇଲା ଯେଉଁଠି ସାର୍ଟ ପଡ଼ିଥିଲା ସେଟା ଦେଖେଇଲା ଡେଡ୍ବଡି ବି ବାହାର କଲା ହତ୍ୟାକାରୀ ଅକ୍ଷୟ ପୂର୍ବରୁ ବିବାହିତ ଏବଂ 3 ସନ୍ତାନର ବାପା ବୋଲି ଜଣାପଡ଼ିଛି ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ କିମ୍ବା ଅନ୍ୟ କିଛି କାରଣ ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି ଖୋର୍ଦ୍ଧାରୁ ସନ୍ତୋଷ ବାରିକ ETV News ଛତ୍ରପୁର କାଉନସିଲର ଲକ୍ଷ୍ମୀ ଦତ୍ତ ପ୍ରଧାନ ହତ୍ୟା ମାମଲାରେ ଫିଟୁଛି ଗୁମର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ବିଜେପି ନେତା କୃଷ୍ଣଚନ୍ଦ୍ର ନାୟକଙ୍କ କାର୍କୁ ପୋଲିସ ଜବତ କରିଛି ତା ସହ ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ ବହୁଚର୍ଚ୍ଚିତ ଛତ୍ରପୁର କାଉନସିଲର ଲକ୍ଷ୍ମୀ ଦତ୍ତ ପ୍ରଧାନ ହତ୍ୟା ମାମଲାର ଫିଟୁଛି ଗୁମର ହତ୍ୟାକାଣ୍ଡରେ ବ୍ୟବହୃତ ବିଜେପି ନେତା
କୃଷ୍ଣଚନ୍ଦ୍ର ନାୟକଙ୍କ କାର୍ ଜବତ କରିବା ସହ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଗିରଫ 13 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପୋଲିସ ପଚରା ଉଚରା ଜାରି ରଖିଛି। ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଓ ତାଙ୍କ ପ୍ରମୁଖ ସହଯୋଗୀ ଦୁର୍ଯ୍ୟୋଧନ ରେଡ୍ଡିଙ୍କ ସମେତ ଫେରାର ଅନ୍ୟ 8 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। 5 ଜଣଙ୍କୁ ରିମାଣ୍ଡରେ ଆଣିଛୁ, ରିମାଣ୍ଡରେ ଆଣିକି ଆମେ ବିଭିନ୍ନ ଦିଗରୁ ତାଙ୍କୁ ଇଣ୍ଟରୋଗେସନ ଚାଲିଛି। ଆମକୁ ବହୁତ ତଥ୍ୟ ମିଳିଛି, କୃଷ୍ଣ ନାୟକର ଗାଡ଼ିଟା ସମ୍ପୃକ୍ତ ଥିଲା, ତାକୁ ଆମେ କାଲି ଜବତ କରିଛୁ। ନିଶ୍ଚିତ ଭାବରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି, ଆଉ ଯେଉଁ ଅଦର ଆକ୍ୟୁଜ୍ ମାନେ ସବୁ ଅଛନ୍ତି ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାକୁ ଯାଉଛୁ। ହତ୍ୟାକାଣ୍ଡ ପଛରେ କୃଷ୍ଣଚନ୍ଦ୍ରଙ୍କ ପ୍ରତ୍ୟକ୍ଷ ହାତ ଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ ସ୍ଥାନୀୟ ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନ, ଆଉ ଏବେ ତାହା ସ୍ପଷ୍ଟ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଛତ୍ରପୁର ମଣ୍ଡଳ ବିଜେପି ସମ୍ପାଦକ। ମୁଁ ପୂର୍ବରୁ କହି ଆସୁଥିଲି କି କୃଷ୍ଣ ନାୟକ ହିଁ ପଛରେ ଷଡ଼ଯନ୍ତ୍ରକାରୀ ରହିଛି, ଏବଂ ଏଇଟା ଧୀରେ ଧୀରେ ପୋଲିସ ବି ତାଙ୍କର ପ୍ରେସ୍ ରିଲିଜ୍ରେ ଏସ୍ପି ବି କହିସାରିଲେଣି କେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି। ଏବେ ବାକି ରହିଛି କେଉଁଭଳି ଭାବରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ରହିଛନ୍ତି ତାଙ୍କ ଗିରଫଟା ବାକି ଅଛି। ଏବେ ସେ ଏବେ ରାଜନୈତିକ ଆକ୍ରୋଶ ଥାଇକି ଏଗୁଡ଼ାକ ହେଇଥାଇପାରେ ଦଳକୁ ବଦନାମ କରିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ହେଲେ ଏଗୁଡ଼ାକୁ ପ୍ରଶ୍ରୟ ଦିଏ ନାହିଁ। ବୁଧବାର 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବାକୁ ଥିବା ବେଳେ ଡାକ୍ତରୀ ପରୀକ୍ଷା ପରେ ପୁଣି ସମସ୍ତଙ୍କୁ କୋର୍ଟରେ ହାଜର କରାଯିବ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ। ମଦ ବ୍ୟବସାୟକୁ କେନ୍ଦ୍ର କରି ବାଲେଶ୍ୱର ବାଲିଆପାଳ ଇଡ଼ଦା ଗାଁରେ ତୁମୂଳ କାଣ୍ଡ। ମଦ ବ୍ୟବସାୟୀଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି 5ରୁ ଅଧିକ ଗ୍ରାମବାସୀ। ଅଭିଯୁକ୍ତ ମଦ ବ୍ୟବସାୟୀ ସୁଶାନ୍ତ ଜେନାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବେଆଇନ ମଦ ବିକ୍ରିକୁ ଅଞ୍ଚଳବାସୀ ପୂର୍ବରୁ ବିରୋଧ କରି ଆସୁଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ମଦ ଦୋକାନ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଭେଟି କସ୍ତୁରୀଙ୍କ ବାପା ବିଭୂତି ଭୂଷଣ ଦାବି କରିଛନ୍ତି। ସେପ୍ଟେମ୍ବର 24ରେ କସ୍ତୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ କସ୍ତୁରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଅଢ଼ଙ୍ଗା ବାଳିକା ବିଦ୍ୟାଳୟର 10ମ ଶ୍ରେଣୀ ଛାତ୍ରୀ ସେପ୍ଟେମ୍ବର 22ରେ ରାଜକନିକା ଆର୍ଏନ୍ ହାଇସ୍କୁଲକୁ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ାରେ ଭାଗ ନେବାକୁ ଯାଇଥିଲେ। ସେହିଦିନ ରାତିରେ ହିଁ ଝିଅମାନେ ରହୁଥିବା ହଷ୍ଟେଲରେ ଶିକ୍ଷା ବିଭାଗର କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଯାଇଥିଲେ, ହେଲେ ଏନେଇ କୌଣସି ଅଭିଯୋଗ ହୋଇନଥିଲା। ଘଟଣାକୁ କେନ୍ଦ୍ର କରି କସ୍ତୁରୀଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ତାଙ୍କ ବାପା ସନ୍ଦେହ କରିଛନ୍ତି। ଏମିତିକି ତାଙ୍କୁ ଟଙ୍କା ଯଚାଯିବା ସହ ଅଭିଯୋଗ ନ କରିବାକୁ ଧମକ ମଧ୍ୟ ମିଳିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ପ୍ରାଥମିକ ତଦନ୍ତ କରିଛନ୍ତି ଏବଂ 3 ଜଣ ଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ତଦନ୍ତ କମିଟି ଗଠନ କରିଛନ୍ତି। ସପ୍ତାହକ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମୋତେ ଡାକିକିରି 10,000 ଟଙ୍କା ମୁଁ ଦେଉଛି, ତମେ ଏଠୁ କେସ୍ ଫେସ୍ କିଛି କରିବୁନି, ମୋ ସ୍ତ୍ରୀ ସେ ସ୍କୁଲରେ ପାଚିକା ଅଛି, ଆଉ ଯଦି କେସ୍ ତୁ କରୁ ତାହେଲେ ତୋ ସ୍ତ୍ରୀକୁ ଚାକିରିରୁ ବାହାର କରିଦେବୁ। ଯେ ମୋ ଝିଅକୁ ବିଧିବତ ଭାବରେ ନିର୍ଯାତନା ଦେଇକିରି ରାଜକନିକାରେ ଯାତନା ଦେଇକିରି ମାରିଛନ୍ତି ଆଉ। ବର୍ତ୍ତମାନ ସେ ଏଫ୍ଆଇଆର୍ ଦେବେ ବୋଲି କହୁଥିଲେ, ଆମେ ସେମାନଙ୍କୁ ଆର ଇନଭେଷ୍ଟିଗେସନ୍ କରୁଛୁ, କଲାପରେ ଆମେ ବିଓ ରାଜକନିକାଙ୍କ ସହିତ ମଧ୍ୟ ଡିସ୍କସନ୍ କରିଛୁ, ଆସନ୍ତାକାଲି ଯିବୁ, ସେଠୁ ଆମେ ଷ୍ଟେଟମେଣ୍ଟ ଆଣିବୁ। କୌଣସି କେହି ଦେଇନାହାନ୍ତି, କୌଣସି ଅଭିଯୋଗ କେହି ଦେଇନାହାନ୍ତି, ସେମିତି ଲିଖିତ ଅଭିଯୋଗ କୌଣସି ପ୍ରକାର ହେଇନାହିଁ, କିନ୍ତୁ ଆମ ତରଫରୁ ଆମେ ତାକୁ ଶୁଣିଲା ପରେ ଏଇଭଳିଆ ଯେତେବେଳେ ହେଇଛି, ତେଣୁ ଆମ ତରଫରୁ ଆମେ ଦେଇଥିଲୁ, ଏନକ୍ୱାରି କରିବା ପାଇଁ ଦେଇଥିଲୁ, ଯୋଉଟାକି ଆମେ ପୁଣି ରିକନ୍ଷ୍ଟ। 14 ଦଫା ଦାବି ନେଇ ପାରଳା ଖେମୁଣ୍ଡିରେ ଗ୍ରାମ ରୋଜଗାର ସାଥୀ ସଂଘ ଏବଂ ନରେଗା କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ପ୍ରଦାନ କରିବା ନେଇ ସେମାନେ ଦାବି କରିଛନ୍ତି। ସେପ୍ଟେମ୍ବର 18 ତାରିଖରୁ ଗ୍ରାମ ରୋଜଗାର ସାଥୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଅକ୍ଟୋବର 2ରୁ ନରେଗା ଯୋଜନା କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେଲେ ଜିଲ୍ଲାରେ ନରେଗା ଯୋଜନାରେ କୌଣସି କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ସବୁ ମିଶିକିରି ଆମେ ଆରମ୍ଭ କଲୁ ଅକ୍ଟୋବର 2ରୁ, ଆଉ ବର୍ତ୍ତମାନ ଆମର GRS ମାନେ ବି ଆମ ସହିତ ମିଶିକିରି ଆଜିଠୁ କଣ୍ଟିନ୍ୟୁ କରୁଛନ୍ତି। ଯେଉଁଟାରେ ଆମର ଦାବି ଗୁଡ଼ାକ ହେଉଛି ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ହେଉଛି ସମାନ କାମକୁ ସମାନ ଦରମା ଦିଆଯାଉ,
ତ ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ସରକାର ଯେତେ ପର୍ଯ୍ୟନ୍ତ କିଛି ଆମର ଦାବି ପୂରଣ ନ କରିଛି ଆମେ ଏଠୁ ଉଠିବୁ ନାହିଁ। 2014 ଅକ୍ଟୋବରରେ ଆରମ୍ଭ ହେଲା ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନା। ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତି ସାଂସଦଙ୍କ ହାତରେ ଟେକି ଦିଆଗଲା ଗୋଟିଏ ଲେଖାଏଁ ପଞ୍ଚାୟତ। ଏହାରି ଭିତରେ ବିତିଗଲା 3 ବର୍ଷ। କେମିତି ଅଛି ଆଦର୍ଶ ଗାଁ, କିଭଳି କାଳ କାଟୁଛନ୍ତି ଆଦର୍ଶ ଗାଁର ଲୋକେ, କେତେ ବାଟ ଆଗେଇଛି ବିକାଶ, ଆମେ କରିଛୁ ରିଏଲିଟି ଚେକ୍। ଆରମ୍ଭ କରୁଛୁ ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଆଜି ଆମେ ଯିବା ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ଼ ଗାଁ, ପୋଷ୍ୟ ଗାଁ ଭାବେ ଏହାକୁ ଗ୍ରହଣ କରିବାର 3 ବର୍ଷ ଭିତରେ ଥରୁଟିଏ ବି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏହି ଗାଁକୁ ଯାଇନାହାନ୍ତି। ବିପର୍ଯ୍ୟସ୍ତ ହୋଇପଡ଼ିଛି ଗାଁ ରାସ୍ତା, ଇନ୍ଦିରା ଆବାସ ବଣ୍ଟନରେ ବି ଦୁର୍ନୀତିର ଗନ୍ଧ। କେମିତି ରହିଛି ସାଂସଦ ପାଟ୍ଟଶାଣୀଙ୍କ ପୋଷ୍ୟ ଗାଁ, ତା'ର ରିଏଲିଟି ଚେକ୍ କରିଥିଲା ଇଟିଭି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ଼ ଗାଁ 2014 ପାରିଓରଡ଼କୁ ସାଂସଦ ଆଦର୍ଶ ଗାଁ ଘୋଷଣା ହେଲା। ପୋଷ୍ୟ ଭାବେ ଗ୍ରହଣ କରିଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଏହା ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ଥରୁଟିଏ ବି ଗାଁରେ ସାଂସଦଙ୍କ ପାଦ ପଡ଼ିନି। ବର୍ଷ ତମାମ ଗାଁ ରାସ୍ତାରେ ପାଣି କାଦୁଅ ଜମି ରହୁଛି, ପିଇବା ପାଣି ଆସୁନାହିଁ, ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ହଟହଟା। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି ସେଠାକୁ ଆସୁନାହାନ୍ତି ଡାକ୍ତର। ଆଦର୍ଶ ଗ୍ରାମ 2014 ଶୁଣା ହେଲା, କିନ୍ତୁ ଯିଏ ଆମର ଆଦର୍ଶ କରିଥିଲେ ଆଦର୍ଶ ଗ୍ରାମ ଆମ ଗାଁକୁ ଗୋଦ ନେଇଥିଲେ, ସେ ହେଉଛି ମାନ୍ୟବର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁକୁ ଦେଖି ଆମେ ଦେଖିନୁ, କେବଳ ଆଦର୍ଶ ଗ୍ରାମ କାଗଜପତ୍ର କରିଦେଇଛନ୍ତି। ଚାଷ ପାଇଁ ଆମକୁ କିଛି ମିଳିନି, ଔଷଧ ନାହିଁ, ପିଡ଼ିଆ ନାହିଁ, ସାର ନାହିଁ, କିଛି କେଉଁ ଜିନିଷ ଆମକୁ ଚାଷ ପାଇଁ ମିଳିନି। ଜଳସେଚନ ପାଇଁ କିଛି ନାହିଁ, ଯାହା ବର୍ଷା ଇଏରେ ହେଉଛି ନହେଲେ ନାହିଁ। ସବୁଠୁ ବଡ଼ କଥା ହେଲା ସାଂସଦ ନିଜେ ଏ ଗାଁକୁ 2014 ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ତ ଦୂରର କଥା, ଦିନେ ହେଲେ ପାଦ ପଡ଼ିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରୋଜଗାରର କୌଣସି ମାଧ୍ୟମ ନଥିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ଏବଂ ଟଏଲେଟ୍କୁ ନେଇ ଏଠି ଅଭିଯୋଗର ଲମ୍ବା ତାଲିକା। ହିତାଧିକାରୀ ଚୟନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ବଣ୍ଟନରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଖୋଦ ସରପଞ୍ଚ। ଆମର ଚାଳ ଘରେ ଅଛୁ, ଆମର ଇନ୍ଦିରା ଆବାସ ନାହିଁ, କି ଲୋକମାନଙ୍କର ମଧ୍ୟ ମୋ କୁଡ଼ିଆ ନାହିଁ। ବାରମ୍ବାର ଆମେ ବିଡିଓଙ୍କ ପାଖକୁ ଯାଉଛୁ, କଲେକ୍ଟର ପାଖକୁ ଗଲୁ, 5-7 ବର୍ଷ ହେଲା, ତେବେ ବି ସେ ଦେଉନାହାନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ କି ଆମ ପଞ୍ଚାୟତର ଭିଜିଲାନ୍ସ ଇନକ୍ୱାରି କରାଯାଉ, ଯେଉଁମାନଙ୍କ ଏଥିରେ ତ୍ରୁଟି କରିଛନ୍ତି ସେମାନେ କେମିତି ପଦାକୁ ଆସୁ, ଦୁର୍ନୀତି ପଦାକୁ ଆସୁ, ଗରିବ ଲୋକ ତାଙ୍କର ନ୍ୟାୟ ପାଆନ୍ତୁ। ପାରିଓରଡ଼ ବିକାଶକୁ ନେଇ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଭିନ୍ନ ମତ। ପ୍ରଧାନମନ୍ତ୍ରୀ ଯୋଜନା କରିଦେଲେ କିନ୍ତୁ ଅର୍ଥ ମିଳୁନାହିଁ, ପର୍ଯ୍ୟାପ୍ତ ଅର୍ଥ ମିଳୁନଥିବାରୁ ଅଧା ବାଟରେ ଅଟକିଛି ବିକାଶ, ସେଥିପାଇଁ ଗାଁକୁ ଯାଉନଥିବା କହିଛନ୍ତି ସାଂସଦ। କେତେ ଟଙ୍କା ପ୍ରକୃତରେ ଆସିଲା ଯେଉଁ ଘୋଷଣା କରାଗଲା, ଆପଣମାନେ ଏଇଟା କରନ୍ତୁ, ଏମ୍ପି ମାନେ ଗୋଟେ ଗାଁକୁ ବାଛନ୍ତୁ, ତେଣୁ ଏମ୍ପି ଗୋଟେ ଗରିବ ଗାଁକୁ ଭଲ ଗାଁକୁ ବାଛିଲା, ତାର ଏମ୍ପିର ଦାୟିତ୍ୱ ଯେତିକି କହିଦେଲା ବାଛିଦେଲା ଗାଁଟାକୁ, ଏଥିରେ ଦାୟିତ୍ୱ ସରିଲାନି ଏମ୍ପିର। ଏମ୍ପି ବି ପୁଣି କହିଲା କାହିଁକି ହଉନି ବୋଲି, ମୋତେ ଦୁଃଖ ଲାଗୁଛି ତମେ ଘୋଷଣା କରିଦେଲ କି ସେଥିରେ ନକଲ ଡେଭଲପମେଣ୍ଟ କାମ, ମୁଁ ଯାଇନି, ସେ ଯାଉନି, କାହିଁକି କାହିଁକି ଯିବି, ମୋର କାମ ହବ ଦରକାର। ବିକାଶ ଏଠି ବାଟବଣା, ଗାଁକୁ ଗ୍ରାସ କରି ଚାଲିଛି ଦୁର୍ନୀତି, ନା ପ୍ରଶାସନ ନା ନେତା, କାହାରି ବି ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ପାଣିଓରଡ଼ ଗ୍ରାମବାସୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଇଟିଭି ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବିମଳଗଡ଼ ରେଲୱେ ସାଇଡିଂରେ ଖଣିଜ ପଦାର୍ଥ ପରିବହନକୁ କେନ୍ଦ୍ର କରି ସିଟୁ ସମର୍ଥିତ ଶ୍ରମିକ ସଂଗଠନ ଓ ବିଜେଡି ସମର୍ଥିତ ଶ୍ରମିକ ସଂଗଠନ ମଧ୍ୟରେ ଉତ୍ତେଜନା, ତେଣୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ରେଲୱେ ସାଇଡିଂ ଓ ତୁମକେଲା ନିକଟରେ 7 ପ୍ଲାଟୁନ୍ ପୁଲିସ୍ ମୁତୟନ କରାଯାଇଛି। ଏହାସହ ତୁମକେଲା ନିକଟରେ ଥିବା ଭାସ୍କର ଷ୍ଟିଲ୍ ପ୍ଲାଣ୍ଟରୁ ଖଣିଜ ପଦାର୍ଥ ବିମଳଗଡ଼ ରେଲୱେ ସାଇଡିଂ ପର୍ଯ୍ୟନ୍ତ ପରିବହନ କରାଇ ନ ଦେବା ପାଇଁ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଟୁ କର୍ମୀ ଆନ୍ଦୋଳନ ଜାରି ରଖିଛନ୍ତି।
ରେଲୱେ ସାଇଡିଂରେ ପୂର୍ବରୁ ବାଲାଜୀ ଟ୍ରାନ୍ସପୋର୍ଟ ଖଣିଜ ପଦାର୍ଥ ପରିବହନ କରୁଥିବା ବେଳେ ଏହି ଠିକା ସଂସ୍ଥା ଅଧୀନରେ ସିଟୁ ସମର୍ଥିତ ଶ୍ରମିକ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ଅଶୋକ ଅଗ୍ରୱାଲ ନାମକ ଆଉ ଜଣେ ଠିକାଦାରଙ୍କୁ ଖଣିଜ ପଦାର୍ଥ ପରିବହନ ଅନୁମତି ମିଳିଛି ଓ ବିଜେଡି ସମର୍ଥିତ ଶ୍ରମିକ ଅଶୋକ ଅଗ୍ରୱାଲଙ୍କୁ ସମର୍ଥନ କରୁଥିବାରୁ ନୂତନ ଠିକାଦାରଙ୍କୁ ସିଟୁ ସମର୍ଥିତ ଶ୍ରମିକ ବିରୋଧ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୁଲିସ୍ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରିଥିବା ସୂଚନା ମିଳିଛି। ପାଣ୍ଠିରୁ ଏମିତି ସାଂକ୍ସନ୍ କରାଯାଇଥିଲା। ଆଜି ଗୋଟେ ମହାପ୍ରୟାଣ ଭ୍ୟାନ୍ ଏବଂ ଦୁଇଟି ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ୍ ଯେଉଁଟା ଭିନ୍ନକ୍ଷମ ନାଗରିକମାନଙ୍କ ପାଇଁ, ମୁଁ ଆଶା କରୁଛି ଯେ କମ୍ସେ କମ୍ କେନ୍ଦ୍ରାପଡ଼ାରେ ଏମିତି ସ୍ଥିତି ହେବନି ଯେ କାହାର ଦେହାନ୍ତ ବେଳକୁ ମହାପ୍ରୟାଣ ଭ୍ୟାନ୍ ନ ମିଳିବ ବୋଲି। ଆଉ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ମ୍ୟାନୁଆଲ୍ ଟ୍ରାଇସାଇକେଲ୍ ଦିଆଯାଉଥିଲା, କିନ୍ତୁ କେତେ ଜଣଙ୍କର ଡିମାଣ୍ଡ ଥିଲା ଯେ ଆଜିକାଲି ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ୍ ବାହାରିଛି, ସେଥିରୁ ସଂସଦ ପାଣ୍ଠିରୁ ଦୁଇଟା ସାଂକ୍ସନ୍ ହୋଇଥିଲା। ଜଗତସିଂହପୁର ପୌର ପରିଷଦର 19 ନମ୍ଘର ୱାର୍ଡରେ ରହୁଥିବା 7 ପରିବାରକୁ ପୌର ପରିଷଦ ପକ୍ଷରୁ ପଲିଥିନ୍ ବଣ୍ଟନ କରାଯାଇଛି। ବର୍ଷା ପାଣି ପଶି କାନ୍ଥ ଭାଙ୍ଗିଯିବାରୁ ସେମାନେ ନାଳବନ୍ଧ ଉପରେ ରହୁଥିଲେ। ବିଗତ ବହୁ ବର୍ଷ ଧରି ଏହି ନାଳବନ୍ଧ କଡ଼ରେ ଏହି ଆଦିବାସୀ ପରିବାର ରହିଆସୁଥିଲେ। ସେଠାରେ ଏବେ ନୂତନ ଭାବେ ଗୃହ ନିର୍ମାଣ ହୋଇଛି, ତେଣୁ ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପୌର ପରିଷଦ ଅଧ୍ୟକ୍ଷ। ସୁନ୍ଦରଗଡ଼ ଜିଲ୍ଲା ବିମଳଗଡ଼ ରେଲୱେ ସାଇଡିଂରେ ଖଣିଜ ପଦାର୍ଥ ପରିବହନକୁ କେନ୍ଦ୍ର କରି ସିଟୁ ସମର୍ଥିତ ଶ୍ରମିକ ସଂଗଠନ ଓ ବିଜେଡି ସମର୍ଥିତ ଶ୍ରମିକ ସଂଗଠନ ମଧ୍ୟରେ ଉତ୍ତେଜନା, ତେଣୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ରେଲୱେ ସାଇଡିଂ ଓ ତୁମକେଲା ନିକଟରେ 7 ପ୍ଲାଟୁନ୍ ପୁଲିସ୍ ମୁତୟନ କରାଯାଇଛି। ଏହାସହ ତୁମକେଲା ନିକଟରେ ଥିବା ଭାସ୍କର ଷ୍ଟିଲ୍ ପ୍ଲାଣ୍ଟରୁ ଖଣିଜ ପଦାର୍ଥ ବିମଳଗଡ଼ ରେଲୱେ ସାଇଡିଂ ପର୍ଯ୍ୟନ୍ତ ପରିବହନ କରାଇ ନ ଦେବା ପାଇଁ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଟୁ କର୍ମୀ ଆନ୍ଦୋଳନ ଜାରି ରଖିଛନ୍ତି। ଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳରେ ଜୋରଦାର ପ୍ରସ୍ତୁତି, ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ଜୋରସୋରରେ ଚାଲିଛି ସାଜସଜା କାମ। ଚଳିତ ବର୍ଷ ଅନୁଗୁଳରେ ମୋଟ 62 ସ୍ଥାନରେ ଆୟୋଜିତ ହେଉଛି ପୂଜା। କେବଳ ଅନୁଗୁଳ ସହରରେ 35 ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ ଓ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ୍ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନକ ପରେ ସହରରେ ଆରମ୍ଭ ହେବ ମାଙ୍କ ପୂଜାର୍ଚ୍ଚନା। 11 ଦିନ ଧରି ଚାଲିବ ଏହି ପୂଜା। ଆସନ୍ତା 17 ଅନୁଷ୍ଠିତ ହେବ ମାଙ୍କ ଭସାଣ ଉତ୍ସବ। ପାରାଦୀପ ଇଫ୍କୋ କାରଖାନା ପରିସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କମ୍ପାନୀର ଅଧ୍ୟକ୍ଷ ବଲବିନ୍ଦର ସିଂ ନାକାଇ ଦେଶର ସର୍ବପ୍ରଥମ କୃଷି ପ୍ରଶିକ୍ଷଣ ସଭାଗୃହକୁ ଲୋକାର୍ପିତ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ କୃଷକ ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଇଫ୍କୋ ପ୍ରବନ୍ଧ ନିର୍ଦ୍ଦେଶକ ଉଦୟ ଶଙ୍କର ଅଶ୍ୱସ୍ତି, ନିର୍ଦ୍ଦେଶକ ମଣ୍ଡଳୀ ସଦସ୍ୟ ସେମାଞ୍ଚଳ ପାଣି, ପାରାଦୀପ ୟୁନିଟ୍ର ମୁଖ୍ୟ ଏକେ ପଣ୍ଡା ଓ ଅନ୍ୟ ବରିଷ୍ଠ ଅଧିକାରୀ ଚାଷୀଙ୍କ ପାଇଁ ଇଫ୍କୋର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ବର୍ତ୍ତମାନ ବୁଲେଟିନ ଶେଷରେ ପୁଣି ଥରେ ହେଡ୍‌ଲାଇନ୍ସ। ହତ୍ୟାକାରୀ ପ୍ରେମିକ ଗିରଫ, ପଥରରେ ଛେଚି ହତ୍ୟା ପରେ ବଜୁରୀରେ ପୋତିଥିଲା ମୃତଦେହ, ଖୋର୍ଦ୍ଧା ତାପଙ୍ଗରେ ଚାଞ୍ଚଲ୍ୟ, ସୁରକ୍ଷା ଲୋଡ଼ିଲେ କ୍ରସର ଶ୍ରମିକ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଫେରାର ବିଜେପି ନେତା କୃଷ୍ଣ ନାୟକଙ୍କ କାର୍ ଜବତ, ପୁଲିସର କାର୍ଯ୍ୟାନୁଷ୍ଠାନକୁ ଦଳର ବିରୋଧ, ସେପଟେ 5 ଅଭିଯୁକ୍ତଙ୍କୁ ପଚରାଉଛନ୍ତି। ପୋଷ୍ୟ ଗାଁରେ ପଡ଼ିନି ସାଂସଦଙ୍କ ପାଦ, ଆଦର୍ଶ ପଞ୍ଚାୟତରେ ଅଟକିଛି ବିକାଶ, ଖୋର୍ଦ୍ଧା ପାରି ଓରଡ଼ରେ ପ୍ରବଳ ଅସନ୍ତୋଷ, ଇନ୍ଦିରା ଆବାସ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କଲେ ସରପଞ୍ଚ। ମଦ ଦୋକାନ ବନ୍ଦକୁ ନେଇ ବାଲିଆପାଳ ଇଡ଼ଦା ଗାଁରେ ତୁମୁଳ କାଣ୍ଡ, ବ୍ୟବସାୟୀଙ୍କ ମାଡ଼ରେ 5 ଅଧିକ ଲହୁଲୁହାଣ, ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଛନ୍ତି। ଏବଂ ଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଶିଳ୍ପ ସହର, ଅନୁଗୁଳର 62 ସ୍ଥାନରେ ପୂଜା ପାଇବେ ଧନଦାତ୍ରୀ, ପୂଜା ଆୟୋଜକ ଓ ପୁଲିସ୍ ସଜାଗ, 17 ଭସାଣ।